ବାରଙ୍ଗ ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘର ମୁଁ ହେଉଛି ସଭାପତି ଶ୍ରୀ ସୁନୀଲ ସିଂ। ମୁଁ ପୂର୍ବତନ ସରପଞ୍ଚ, ଗୋଲ୍ଡ ମେଡାଲିଷ୍ଟ ରାମଦାସପୁର ଗ୍ରାମ ପଞ୍ଚାୟତ ଏବଂ ଆନାହାଜାର ଆୱାର୍ଡ଼ ଓଡ଼ିଶାର ପାଇଛି ଏବଂ କ୍ରାନ୍ତି ଆୱାର୍ଡ଼ ଜୟପ୍ରକାଶ ନାରାୟଣ, ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଠାରୁ ଚମ୍ବଲ ଉପତ୍ୟକାର ପଦଯାତ୍ରାରେ ମଧ୍ୟ ପାଇଛି। ତେଣୁ ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଆୟୋଜନ କରାଯାଇଛି, ଆମର ଏ ସଂଘ 2018 ମସିହାରୁ ଗଠନ କରାଯାଇଛି। 6.5 ବର୍ଷ ପର୍ଯ୍ୟନ୍ତ ପୂର୍ବରୁ ଯେଉଁମାନେ କର୍ମକର୍ତ୍ତା ଥିଲେ, ସେମାନେ ସାଧାରଣ ବୈଠକ କଲେ ନାହିଁ। ବାରମ୍ବାର ବହୁ ନେଗ୍ଲେକ୍ଟ କରି ସଂଘକୁ ଭାଙ୍ଗିବା ପାଇଁ ଉଦ୍ୟମ କଲେ ଏବଂ ଅର୍ଥ ଆତ୍ମସାତ କଲେ, ହିସାବପତ୍ର ଦେଲେ ନାହିଁ। ତେଣୁ ଆମେ ତାକୁ 2024 ମସିହାରେ ଗୋଟେ କର୍ମକର୍ତ୍ତା ନିର୍ବାଚନ କଲୁ। କରି ସେମାନଙ୍କୁ ବହିଷ୍କାର କଲା ପରେ ସେମାନେ ଗୋଟେ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳର ଆଶ୍ରୟ ନେଇ ପୁଣି ଏକ କମିଟି ଆତ୍ମଘୋଷିତ କଲେ। ତାର ପ୍ରତିବାଦରେ ଆମର ମହାସଂଘ କଟକ ଜିଲ୍ଲା ମହାସଂଘ ତାର କାର୍ଯ୍ୟକ୍ରମକୁ ଆମକୁ ଚିଠି କଲେ ଏବଂ ସେମାନେ ମଧ୍ୟ ଯାଇଥିଲେ, ସେମାନଙ୍କୁ ସୁଯୋଗ ଦିଆଗଲାନି। ଆମେ ରେଜିଷ୍ଟ୍ରେସନ କଲୁ ଏବଂ ଅଲ୍ ଇଣ୍ଡିଆ ଯେଉଁଟା ଆମର ଉଦୟପୁରରେ, ରାଜସ୍ଥାନ ଉଦୟପୁରରେ ଭାରତବର୍ଷର ବରିଷ୍ଠ ନାଗରିକ ସଂଘ ବୈଠକ ହେଉଥାଏ, ସେଠି ମହାସଂଘ ପକ୍ଷରୁ ଆମ ଏଠି 3ଟା ଜୋନ୍ରେ ଜୋନାଲ ସେକ୍ରେଟାରୀ ଭାବରେ ଏବଂ ଆମର ଜଣେ ଡେଲିଗେଟ୍ ଅନ୍ନପୂର୍ଣ୍ଣା ଦାସ, ସିଏ ମଧ୍ୟ ଅଲ୍ ଇଣ୍ଡିଆ କନଫରେନ୍ସକୁ ବି ଯାଇଥିଲେ। ତେଣୁ ଆମର ସଂଘ ବରିଷ୍ଠ ନାଗରିକ ଏ ବରିଷ୍ଠ ମାଆମାନଙ୍କର ସୁରକ୍ଷା, ଆମର ଭବନ ମଧ୍ୟ ନିର୍ମାଣ ଚାଲିଛି, ତାକୁ ବାରମ୍ବାର ସିଏ ଭାଙ୍ଗିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ତହସିଲଦାର ଏବଂ ଆମକୁ ସହଯୋଗ କରିଛି। ସିଏ ଭ୍ରାନ୍ତ ଭାବରେ ଲୋକ ବିଭ୍ରାନ୍ତ କରୁଥିଲେ। ତେଣୁ ତାଙ୍କ ପାଇଁ ଆମେ ସମସ୍ତଙ୍କୁ ସତର୍କ କରିଛୁ। ସଂଘ କମିଶନରେଟ୍ ପୋଲିସ ଆମର ନୋଡାଲ ଅଫିସରଙ୍କୁ ପଠାଉଛନ୍ତି, ଘର ଘର ମଧ୍ୟ ସେମାନଙ୍କର ଫଟୋ ଉଠୁଛି, ତାଙ୍କର ଭଲ ମନ୍ଦ ବୁଝା ଚାଲିଛି ଏବଂ ଆଗାମୀ ଦିନରେ ଏ ସଂଘ, ବାରଙ୍ଗ ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘ, ତାହାର ପ୍ରକୃତ ଦାବି ସେ ହାସଲ କରିବ ଏବଂ ସର୍ବଭାରତ ସ୍ତର, ଓଡ଼ିଶା ସ୍ତର ଏବଂ ଜିଲ୍ଲା ସ୍ତରରେ ଆମେ ଯେଉଁ ଜାତୀୟ କାର୍ଯ୍ୟକ୍ରମ ଦେଖେଇଛୁ, ବୃକ୍ଷରୋପଣ, ନିଶା ନିବାରଣ, ଆମର ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଯେଉଁ ନାଗରିକମାନେ ମରୁଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ଭଲମନ୍ଦ ବୁଝୁଛୁ, ସ୍ୱାସ୍ଥ୍ୟ ସେବା ସମ୍ପର୍କ ମଧ୍ୟ ବୁଲୁଛୁ ଏବଂ କମିଶନରେଟ୍ ପୋଲିସ ସହଯୋଗ କରିବା ସଙ୍ଗେ ସଙ୍ଗେ ଆମ ସଂଘର ଆଦାନ ପ୍ରଦାନ, ଏ ସଂଘ ସୁରକ୍ଷିତ ରହିବ ଏବଂ ଆମର ଭବନ ନିର୍ମାଣ ହେବ। ଯେଉଁମାନେ ଘରେ ଲାଞ୍ଛିତ ହେଉଛନ୍ତି, ସମାଜରେ ଅବହେଳିତ ହେଉଛନ୍ତି, ସେମାନଙ୍କୁ ଆମେ ସୁରକ୍ଷା ଦେବୁ, ସେମାନଙ୍କୁ ଆମେ ସହଯୋଗ କରିବୁ, ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ସମସ୍ତ ସାମାଜିକ ଅର୍ଥନୈତିକ ବ୍ୟବସ୍ଥାରେ ସାମିଲ କରିବୁ। ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘ ବାରଙ୍ଗର ଭାଇସ୍ ପ୍ରେସିଡେଣ୍ଟ। ଆମର ସଂଘ ଉପରେ ସେ କେତେ ଗୁଡ଼ିଏ ଅନ୍ୟ ଗୋଟେ ଲୋକ ଆଜି ଆପଣ ଏଠି ଏକାଠି ହବାର କାରଣ କଣ? ଆଜି ଏଇ ଯୋଉ ଆମର ପ୍ରେସ୍ ଏଠି ମିଟ୍ ଡାକିଛନ୍ତି ତାର ଏକାଠି ଉଦ୍ଦେଶ୍ୟ ହବାର କଣ? କାରଣ ହଉଛି ଆମ ଉପରେ ଯୋଉ ଦୋଷାରୋପ କରିଛନ୍ତି, ଆମେ ସେଟାକୁ ଖଣ୍ଡନ କରୁଛୁ। ପ୍ରଥମ ଦୋଷାରୋପ ହେଲା, ସେମାନେ କହୁଛନ୍ତି ଯେ ଆମର ସୁକାନ୍ତ ମହାରଣା ଆଉ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଇଏ ଦି ଜଣଙ୍କର ଦି ଜଣଙ୍କ ବାଇଲ ଆଉ ଆମର କାର୍ଯ୍ୟକାରୀ ପୁସ୍ତିକାକୁ ନେଇ ଆସି ମାଗି ନେଇ ଆସିଛନ୍ତି। କିନ୍ତୁ ଆମେ ସେଇଟା ଖଣ୍ଡନ କରି କହୁଛୁ, ମାଗି ନେଇ ଆସିନାହାନ୍ତି। ଯେତେବେଳେ ଆମର ସଂଘର ନିର୍ବାଚନ ତାରିଖ ସ୍ଥିର ହେଲା, ସେଥିପାଇଁ ସେମାନେ ତାଙ୍କ ହାତରେ ପଠେଇଥିଲେ। ସେମାନେ ମାନେ କି କଣ ତାଙ୍କ ନାଁ? ପ୍ରତାପ ଚନ୍ଦ୍ର ପାଣି, ପୂର୍ବତନ ସେକ୍ରେଟାରୀ ନବଘନ ସାହୁ ନାୟକ, ନବଘନ ନାୟକ, ଏମାନେ ପଠେଇଥିଲେ ତାଙ୍କ ହାତରେ। ସେ ହେଲା ପ୍ରଥମ ଆରୋପ। ଦ୍ୱିତୀୟ ଆରୋପ ହଉଛି, ସେମାନେ କହୁଛନ୍ତି ଯେ କିଷାନ ଜେନାଙ୍କ ଠାରୁ 5 ଲକ୍ଷ ଟଙ୍କା ଖାଇଛନ୍ତି ରାମଚନ୍ଦ୍ର ଦାସ ଆଉ ସୁନୀଲ ସିଂ। କିଷାନ ଜେନା ଜଣେ ମାନେ ସୋସିଆଲ ୱାର୍କର, ସିଏ ଆଙ୍କୁ 5 ଲକ୍ଷ ଟଙ୍କା ଦେବ, ତାର କଣ ଉଦ୍ଦେଶ୍ୟ ସାଧିତ ହେବ? ତୃତୀୟ କଥା ହେଲା କଣ, ସେ ଗୋଟେ ଆଉ ଗୋଟେ ଆରୋପ କରିଛନ୍ତି ଯେ ଆମର ଟ୍ୱିନ୍ ସିଟି ବିଲ୍ଡର ପ୍ରଭାତ ବାବୁଙ୍କ ଠାରୁ 10 ଲକ୍ଷ ଟଙ୍କା ମୁଁ ନିଜେ ଆଣିକିରି ଇଏ ଦି ଜଣଙ୍କୁ ଦେଇଛି, ରାମଚନ୍ଦ୍ର ଦାସ ଆଉ ସୁନୀଲ ସିଂଙ୍କୁ ଦେଇଛି। କିନ୍ତୁ ଆପଣମାନେ ବିଚାର କରନ୍ତୁ, ରାମଚନ୍ଦ୍ର ଦାସଙ୍କୁ ଦେଲି କେମିତି? ଯାହାକି ରାମଚନ୍ଦ୍ର ଦାସ ସେତେବେଳେ ପୋଲିସ ଅଫିସର ଭାବରେ କଟକରେ ଅବସ୍ଥାପିତ ଥିଲେ। ତାପରେ ସୁନୀଲ ସିଂ ଯେତେବେଳେ ଆମ ପାଖକୁ ଆସିନାହାନ୍ତି, ଯେତେବେଳେ ଆମର ଗୃହ ନିର୍ମାଣ ଆରମ୍ଭ ହେଲା, ଗୃହ ନିର୍ମାଣ ସମୟରେ ପ୍ରେମାନନ୍ଦ ସାହୁ ଯିଏକି ଆମର କାର୍ଯ୍ୟକାରୀ ସଭାପତି ଥିଲେ, ଦୋଷାରୋପ ଅଛି, ଆମେ ସେଟାକୁ ଅସ୍ୱୀକାର କରୁଛୁ। ଆମର ନିଡ୍ ସେମିତି କିଛି ଦରକାର ନାହିଁ। ଆମର ଯୋଉ ସଂଘ ହେଇଛି, ଗଣତାନ୍ତ୍ରିକ ପଦ୍ଧତିରେ ହେଇଛି, ସଂଘ ଚାଲିବ, ଚାଲୁଛି, ଚାଲିବ।